ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ଜେଏମ୍ଏଫ୍ସି କୋର୍ଟରେ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଥିବା କେସ୍କୁ ନେଇକି ଏକ ଐତିହାସିକ ରାୟ ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ ଯେ ଗୋନ୍ଦିଆ ବ୍ଲକ ଅଧୀନସ୍ଥ ଗୁଣ୍ଡରାପଶା ଗ୍ରାମ ପଞ୍ଚାୟତରେ 2022 ନିର୍ବାଚନରେ ବର୍ତ୍ତମାନର ନିର୍ବାଚିତ ସରପଞ୍ଚ ଗୌତମ ପ୍ରଧାନ ଏକଖଣ୍ଡ ଭୋଟରେ ଅରୁଣ କୁମାର ବେହେରାଙ୍କୁ ପରାସ୍ତ କରି ବିଜୟୀ ହୋଇଥିଲେ। ସରପଞ୍ଚ ଗୌତମ ପ୍ରଧାନଙ୍କ ବିଜୟକୁ ଚ୍ୟାଲେଞ୍ଜ କରି ଏକ ମାମଲା ରୁଜୁ କରି ଗୋନ୍ଦିଆ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଗତ 2 ମାର୍ଚ୍ଚରେ ଗୋନ୍ଦିଆ କୋର୍ଟ ବର୍ତ୍ତମାନ ସରପଞ୍ଚ ପ୍ରଧାନଙ୍କ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି। ସରପଞ୍ଚ ପ୍ରଧାନଙ୍କ କେସ୍କୁ ପରିଚାଳନା କରୁଥିଲେ ବରିଷ୍ଠ ଆଡଭୋକେଟ୍ ଦୀପ୍ତିଶ ପଟ୍ଟନାୟକ ଓ ବିକ୍ରମ କିଶୋରୀ ସାହୁ। ବିକ୍ରମ ବାବୁ, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କେମିତି ଥିଲା ସେଇ ସମୟର, ଯେ କି ଗୋଟେ ଭିନ୍ନ ପ୍ରକାର କେସ୍, ସେ ଆଗରୁ ଅନେକ ପ୍ରକାର କେସ୍ ନେଇଥିଲେ, ଇଏ ହେଉଛି ପଞ୍ଚାୟତ ଇଲେକ୍ସନ କେସ୍ କେମିତି ଥିଲା? ବିକ୍ରମ କିଶୋର ସାହୁ, ଆଡ଼ଭୋକେଟ୍ଙ୍କ ତ ପଞ୍ଚାୟତ ନିର୍ବାଚନ ସରିବା ପରେ ଗୁଣ୍ଡରାପଶି ପଞ୍ଚାୟତର ଯେଉଁ ସରପଞ୍ଚ ଗୌତମ ପ୍ରଧାନ ଖଣ୍ଡିଏ ମାତ୍ର ଭୋଟରେ ସେ ଜିତିଥିଲେ ଏବଂ ସେ ମଧ୍ୟ ପଞ୍ଚାୟତରେ କାର୍ଯ୍ୟରତ ରହିଲେ। ତାପରେ ତାଙ୍କ ଠାରୁ ଖଣ୍ଡିଏ ଭୋଟରେ ହାରିଥିବା ପ୍ରାର୍ଥୀ ଅରୁଣ ବେହେରା, ସିଏ ଏ ଇଲେକ୍ସନରେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ଫର୍ଜରୀ ଭୋଟ ଅମକ ଅମକ ଏଇ ଟାଇପ୍ର ସିଏ ଗୋଟେ କୋର୍ଟରେ ପିଟିସନ ଫାଇଲ୍ କରିଥିଲେ ଗୌତମ ପ୍ରଧାନଙ୍କ ବିରୁଦ୍ଧରେ। ସିଏ ଯେଉଁ ପିଟିସନରେ ଯାହା ଲେଖିକି ଯାହା ଯାହା ଅସୁବିଧା ବା ଯାହା ମାଲାଫାଇଟ୍ ହେଇଛି ବୋଲିକି ସେ ଯାହା ଲେଖିକି ଦେଇଥିଲେ, ତାକୁ ସେ ହିୟରିଂ ସମୟରେ କୋର୍ଟରେ କୌଣସି ଗୋଟିଏ ମଧ୍ୟ ତଥ୍ୟ ଦାଖଲ କରିପାରିଲେ ନାହିଁ। ତେଣୁ ତଥ୍ୟ ଦାଖଲ ନ କରିବାରୁ ଗତ 2/3/2023 ଏ କେସ୍ର ଜଜମେଣ୍ଟ ବାହାରିଲା। ଏ କେସ୍ରେ ମୁଁ ଆମର ସିନିୟର ଆଡ଼ଭୋକେଟ୍ ଦୀପ୍ତିଶ ଚନ୍ଦ୍ର ପଟ୍ଟନାୟକଙ୍କୁ ମୁଁ ସହାୟତା କରୁଥିଲି, ଆମେ 2 ଜଣ ଏ କେସ୍ ଲଢ଼ୁଥିଲୁ ଏବଂ ଏ କେସ୍ ରାୟ ପ୍ରକାଶ ପାଇବା ପରେ ଗୌତମ ପ୍ରଧାନ ପୁନର୍ବାର ସେ ଇଲେକ୍ସନରେ ଜିତିଲେ ବୋଲିକରି ମାନ୍ୟବର ଅଦାଲତ ମଧ୍ୟ ତାଙ୍କୁ ଅପରପକ୍ଷେ ପରାଜିତ ସରପଞ୍ଚ ଅରୁଣ କୁମାର ବେହେରାଙ୍କ କେସ୍କୁ ପରିଚାଳନା କରୁଥିଲେ ବରିଷ୍ଠ ଆଡଭୋକେଟ୍ ସୁଭାଶିଷ ମିଶ୍ର ଓ ହେମନ୍ତ କୁମାର ନାୟକ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।